बिग ब्रेकिंग को स्वागत खोलिबो श्रीमंदिर एने आज छत्तीसा निजोग बैठक रे निष्पत्ति होईची तबे दुई दिन भितरे सरकार को एने सुपारिश करा जिबो तबे सीधा सळ को जिबा नजर पकेबा छत्तीसा निजोग रो जने सदस्य कोन वर्तमान प्रतिक्रिया रखुचंती तबे श्रीमंदिर खोलिबा नै बा दुई दिन भितरे राज्य सरकार को सुपारिश करा जिबो छत्तीसा निजोग बैठक परे एही सूचना दैछंती मुख्य प्रशासक श्रीमंदिर खोलिबा परे प्रथमे 4 रु 5 दिन पुरी लोकों को अनुमति मिलिबो दर्शन पाई दर्शन आरंभ परे भी कोविड गाइडलाइन अनुसार कटकणा रहिबो जनवरी 1 रु 2 तारीख रे भिड़ दृष्टि रु श्रीमंदिर बंद रहिबो 3 तारीख रु साधारण दर्शन आरंभ हेबो तबे कोविड कटकणा जोगो बंद रहिछि वर्तमान श्रीमंदिर कोरोना कटकणा कोहळ होइथिबा बेले श्रीमंदिर खोलिबा नै चारिआडु दाबी होइथिला एने आज पुरी रे बसिथिला छत्तीसा निजोग बैठक बैठक रे श्रीमंदिर रो खोलिबा प्रसंग उपरे आलोचना करा जाइथिला तबे आज जहां निष्पत्ति होइछि जे ମନ୍ଦିର ଖୋଲାଯିବ କିନ୍ତୁ ସରକାରଙ୍କୁ ସୁପାରିଶ କରାଯିବା ବା ଦୁଇ ଦିନ ଭିତରେ ସରକାରଙ୍କୁ ସୁପାରିଶ କରାଯିବ ଏନେଇ ସରକାରଙ୍କର ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ଖୋଲିବାକୁ ଅନୁମତି ମିଳିବ ଯଦି ତାହେଲେ ମନ୍ଦିର ଖୋଲାଯିବ ଏବଂ ପ୍ରଥମେ 4 ରୁ 5 ଦିନ ପୁରୀ ଲୋକଙ୍କୁ ପ୍ରଥମେ ଦର୍ଶନ ପାଇଁ ଅନୁମତି ମିଳିବ ତାପରେ କୋଭିଡ ଗାଇଡଲାଇନ୍ ଅନୁସାରେ ବା କଟକଣା ଅନୁସାରେ ସମସ୍ତ ଭକ୍ତଙ୍କୁ ମଧ୍ୟ ଦର୍ଶନ ପାଇଁ ଅନୁମତି ଦିଆଯିବ ତେବେ ମନ୍ଦିର ବନ୍ଦ ରହିଥିବାରୁ ଚାରିଆଡ଼ୁ ଯେ ସେବାୟତମାନେ ଯେଉଁମାନେ ରହିଥିଲେ ଏବଂ ଅନେକ ପ୍ରକାର ଯଦି ଜାଣିବା ଯେ ସଂଗଠନ ଏବଂ କର୍ମକର୍ତ୍ତା ମଧ୍ୟ ଏବଂ ବ୍ୟବସାୟୀ ସଂଘ ସମସ୍ତେ ଦାବି କରୁଥିଲେ କେଉଁଠି ନା କେଉଁଠି ଶ୍ରୀମନ୍ଦିର ଖୋଲାଯାଉ କାରଣ ଶ୍ରୀମନ୍ଦିର ବନ୍ଦ ହେବା ଫଳରେ ସେବାୟତ ବ୍ୟବସାୟୀ ଯେଉଁମାନେ ସମସ୍ତେ ରହିଛନ୍ତି କେଉଁଠି ନା କେଉଁଠି ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ ଏବଂ ଗୋଟିଏ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଭାବାବେଗ ରହିଥିଲା ସିଏ କେଉଁଠି ନା କେଉଁଠି କ୍ଷୁର୍ଣ୍ଣ ହେଉଥିଲା ଭକ୍ତମାନେ ଭଗବାନଙ୍କୁ ଦେଖିପାରୁନଥିଲେ ଯେଉଁଥିପାଇଁ ଚାରିଆଡ଼ୁ ଦାବି ହେଉଥିଲା ଯେ ଶ୍ରୀମନ୍ଦିର ଖୋଲାଯାଉ ଆଜି ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା କରାଯାଇଥିଲା ଏବଂ ଆଲୋଚନାରେ ଆଜି ନିଷ୍ପତ୍ତି ହୋଇଛି ଯେ ଶ୍ରୀମନ୍ଦିର ଖୋଲାଯିବ କିନ୍ତୁ ଦୁଇ ଦିନ ଭିତରେ ସରକାରଙ୍କୁ ଏନେଇ ସୁପାରିଶ କରାଯିବ ସରକାରଙ୍କର ଅନୁମତି ପରେ ଶ୍ରୀମନ୍ଦିର ଖୋଲାଯିବ ବୋଲି ଯାହା ମୁଖ୍ୟ ପ୍ରଶାସକ ସୂଚନା ଦେଉଛନ୍ତି ଏବଂ ମନ୍ଦିର ଖୋଲିବା ପରେ ପ୍ରଥମେ 4 ରୁ 5 ଦିନ ପୁରୀବାସୀଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ ତାପରେ କୋଭିଡ ଗାଇଡଲାଇନ୍ ଅନୁସାରେ ସମସ୍ତ ବା ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ମନ୍ଦିର ପରିସରକୁ ଛଡ଼ାଯିବ ଏବଂ ସେମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିବେ କେବଳ ଶ୍ରୀମନ୍ଦିରକୁ ନେଇକି ଆଉ ବର୍ତ୍ତମାନ ଏ ସମ୍ପର୍କିତ ଅଧିକ ଖବର ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼ିଛନ୍ତି ଆଲୋକ ଆଜି ଛତିଶା ନିଯୋଗ ବୈଠକରେ ଯାହା ନିଷ୍ପତ୍ତି ହୋଇଛି ଯେ ମନ୍ଦିର ଖୋଲାଯିବ ଏବଂ ସରକାରଙ୍କୁ ଦୁଇ ଦିନ ଭିତରେ ସୁପାରିଶ କରାଯିବ ଆଉ କେଉଁ କେଉଁ ଦିଗ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା ଚିନ୍ମୟୀ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଖୁସିର ଖବର ଦୀର୍ଘ 2 ଘଣ୍ଟାର ମାନସ ମନ୍ଥନ ପରେ ସିଧାସଳଖ ଶ୍ରୀମନ୍ଦିର ଖୋଲା ହେବାକୁ ନିଷ୍ପତ୍ତି ହୋଇଛି କିନ୍ତୁ ଶ୍ରୀମନ୍ଦିର ଖୋଲା ହେବ ପୁରୀବାସୀଙ୍କ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀଙ୍କୁ ଛଡ଼ାଯିବ ପରୀକ୍ଷାମୂଳକ ଭାବରେ ତାପରେ କୋଭିଡ୍ ସ୍ଥିତିକୁ ନିୟନ୍ତ୍ରଣ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଯାହା ସମୟ ନିର୍ଦ୍ଧାରିତ କରାଯାଇଛି ବା ତାରିଖ ନିର୍ଦ୍ଧାରିତ କରାଯାଇଛି ପ୍ରାୟତଃ 22 ତାରିଖରୁ ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ହେବାକୁ ଯୋଜନା କରାଯାଇଛି ଏବଂ 22 ତାରିଖ ପରେ ଅର୍ଥାତ୍ 1 ତାରିଖ 2 ତାରିଖ ଜାନୁଆରୀ 1 ତାରିଖ 2 ତାରିଖ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ କିନ୍ତୁ 3 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଉପଲବ୍ଧ ହେବ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଆମ ସହିତ ଛତିଶା ନିଯୋଗର ଜଣେ ସେବାୟତ ଅଛନ୍ତି ଆଜ୍ଞା ବିସ୍ତୃତ ଭାବେ ଆମେ ଜାଣିବାକୁ ଚାହିଁବୁ କ'ଣ ସବୁ ଆଲୋଚନା କରାଗଲା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ତ ଗୋଟେ ଖୁସିର ଖବର ବିଶେଷ କରି ଆପଣମାନଙ୍କ ପାଇଁ ତ ଗୋଟେ ଖୁସିର ଖବର କେବେ ତାରିଖ ଫାଇନାଲ କରାଗଲା ଏବଂ ପୁରୀବାସୀଙ୍କ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କ'ଣ ସବୁ କରାଯାଉଛି ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆଗ ଓଡ଼ିଶା ସରକାରଙ୍କୁ ଜଣାଇ ଦିଆଯିବ ଚିଠି ଦ୍ୱାରା ଜଣାଇ ସାରିଲା ପରେ ସେଠୁ ଯାହା ଆସିବ ସେହି ବିଷୟ ଉପରେ ଆଲୋଚନା କରାଯାଇ ପ୍ରାୟ ଆମେ ଅନୁଭବ କରୁଛୁ 24-25 ତାରିଖ ଆଡ଼ିକି ମନ୍ଦିର ଖୋଲିବ କେବଳ ପୁରୀବାସୀଙ୍କ ପାଇଁ 4-5 ଦିନ ତାପରେ ଯେଉଁ 1 ତାରିଖ 2 ତାରିଖ ତ ବନ୍ଦ ରହିବ ଯେହେତୁ ପ୍ରବଳ ଭିଡ଼ ହେବ ନୂଆ ବର୍ଷକୁ 3 ତାରିଖରୁ ଯେଉଁ କୁହାଗଲା କିଷନ କୁମାର ଯେଉଁ କହିଲେ 3 ତାରିଖରୁ ସର୍ବସାଧାରଣ ପାଇଁ ଖୋଲାଯିବ କିନ୍ତୁ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ସପ୍ତାହେ ପର୍ଯ୍ୟନ୍ତ 5000 ଲେଖାଏଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ 5000 ନିୟନ୍ତ୍ରଣକୁ ଦେଖିକରି 10000 ସବୁ ସାନିଟାଇଜ୍ କରାଯିବ ସବୁ ମନ୍ଦିର ସାନିଟାଇଜ୍ ହେବ ସେବାୟତମାନେ ବି ସାନିଟାଇଜର ବ୍ୟବସ୍ଥାରେ ରହିବେ ସବୁ ଯେମିତି କୋଭିଡ୍-19 ନିୟମ ପାଳିକରି କରିବା କଥା ସେମିତି କରାଯିବ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 5 ଦିନ ପୁରୀବାସୀଙ୍କୁ ଛଡ଼ାଯିବ କେମିତି ଜାଣିବେ ଆପଣମାନେ ଏମାନେ ପୁରୀବାସୀ ବୋଲି କେମିତି ଜାଣିବେ ସେମିତି କିଛି ସ୍ୱତନ୍ତ୍ର ଗାଇଡ୍ଲାଇନ୍ ରହିଛି କି ପୁରୀର ଯେଉଁ ଆଇ କାର୍ଡ଼ ଅଛି ଆମର ଆଇ କାର୍ଡ ଦେଖିକି ଛଡ଼ାଯିବ ପୁରୀବାସୀ ଯେଉଁମାନେ ମନ୍ଦିରକୁ ଯିବେ ସେମାନଙ୍କର କ'ଣ ଆଇ କାର୍ଡ ଦିଆଯିବ ସପୋଜ୍ ଧରନ୍ତୁ ଆମେ ମଧ୍ୟ ଶ୍ରୀମନ୍ଦିର ଯିବାକୁ ଚାହିଁବା ପୁରୀବାସୀ ହିସାବରେ ଆମକୁ ଯଦି ଜେଟିପି ଜାଣିପାରିବେ ନାହିଁ ଅଟକେଇବେ ତ କିଭଳି ହେବ ଆପଣଙ୍କର ପୁରୀର ଇଏ ଥିବ ଆଇଡେଣ୍ଟି କାର୍ଡ ଥିବ ଇଏ ଆମର ଆଧାର କାର୍ଡ ଥିବ କି ଆଧାର କାର୍ଡ ବେଶୀ ସେଠି ଛଡ଼ା ହେଉଥିଲା ସେମିତି ବି ଛଡ଼ାଯିବ
କିନ୍ତୁ ଆଜି ଯାଏ ସବୁଠାରୁ ବଡ଼ ନିଷ୍ପତ୍ତି ହେଇଛି 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ, ତ ସେମାନଙ୍କ ମନରେ ଆଜ୍ଞା ଟିକେ ଦୁଃଖ ରହିଗଲା। ସେ କଥାଟା ପ୍ରଶାସନିକ ନିଷ୍ପତ୍ତି, ସେ ଯାହା କରିବେ। ଆଉ କ'ଣ ସବୁ ଗାଇଡ଼ଲାଇନ୍ ରହିଛି କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଯିବେ, କରୋନା କଟକଣା ମାନିବେ? ମୁଖ୍ୟ ପ୍ରଶାସକ ସିଧାସଳଖ କହିଛନ୍ତି ମୁହଁରେ ମାସ୍କ ବାନ୍ଧିବା କମ୍ପଲସରି, ସାନିଟାଇଜ୍ କରିବେ, ମନ୍ଦିର ଦ୍ୱାର ମୁହଁ ଠାରୁ ଆରମ୍ଭ କରି ଭିତର ପର୍ଯ୍ୟନ୍ତ ସବୁ ଜାଗାରେ ରହିବ, ସାନିଟାଇଜ୍ ରହିବ, ସମସ୍ତେ ସାନିଟାଇଜ୍ କରିବେ, ସାନିଟାଇଜ୍ କରିକି ଭିତରକୁ ଯିବେ। ଅନଲାଇନ୍ ଅନଲାଇନ୍ ଦର୍ଶନ ଉପରେ କିଛି ଆଲୋଚନା କରାଗଲା କି? ଦର୍ଶନ ବନ୍ଦ ରହିଲା, ଅନଲାଇନ୍ ଦର୍ଶନ କରାଯିବ ନାହିଁ। ତାହେଲେ ଆମେ ଜଗନ୍ନାଥ ପ୍ରେମୀ ଜାଣିବାକୁ ଆପଣଙ୍କଠୁ ଚାହିଁବେ, ଯେହେତୁ ଆପଣ ଜଣେ ବରିଷ୍ଠ ସେବାୟତ, କେତେ ତାରିଖରୁ ପ୍ରାୟତଃ ଶ୍ରୀମନ୍ଦିର ଖୋଲାଯିବ? କାରଣ ମୁଖ୍ୟ ପ୍ରଶାସକ କିଛି ସମୟ ପୂର୍ବରୁ କହିଲେ 22 ତାରିଖଠୁ ପୁରୀବାସୀମାନେ ଯିବେ, କିନ୍ତୁ 25, 26, 27, 28 ଏହି 4 ଦିନ ନା 22 ତାରିଖରୁ ଛଡ଼ାଯିବ? ସେମିତି କିଛି ନିଷ୍ପତ୍ତି ହେଇନି, ନିଷ୍ପତ୍ତି ଓଡ଼ିଶା ସରକାରଙ୍କ ଉପରେ ନିର୍ଭର କରେ, ସେ ଯାହା ଗାଇଡ଼ଲାଇନ୍ ଦେବେ ସେହି ଅନୁସାରେ ପ୍ରଶାସକ ନିଷ୍ପତ୍ତି କରିବେ। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆଉ କ'ଣ ଗାଇଡ଼ଲାଇନ୍ ବର୍ତ୍ତମାନ ଯେଉଁ 2 ଘଣ୍ଟାର ମାନସ ମନ୍ଥନ, କ'ଣ ସବୁ ମତାମତ ଆପଣମାନେ ଦେଲେ, ମୁଖ୍ୟ ପ୍ରଶାସକଙ୍କ ସହିତ କ'ଣ ଆଲୋଚନା କରାଗଲା? ଆମେ ମତାମତ ଦେଲୁ ଯେ ବର୍ତ୍ତମାନ ଯେଉଁ COVID-19 ହେଇଛି ତାକୁ ଦେଖିକରି ସେହି ପ୍ରକାର ବ୍ୟବସ୍ଥା କରିବାକୁ ଆମେ ସବୁ ସମସ୍ତେ ଗାଇଡ଼ଲାଇନ୍ ଦେଇଛନ୍ତି। ସବୁ ବରିଷ୍ଠ ସେବାୟତମାନେ ଯେହେତୁ ବର୍ତ୍ତମାନ ପାଟରୁ ମାତ୍ର ବି ଆସୁଛନ୍ତି, ତାଙ୍କୁ ବି ପଚାରିକି ଆପଣ ବୁଝନ୍ତୁ। ନିଶ୍ଚିତ ଭାବରେ ଚିନ୍ମୟୀ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଜୋଶୀ ମହାପାତ୍ର, ଯିଏକି ନିଜେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ପ୍ରାୟତଃ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମାନସ ମନ୍ଥନ ଚାଲିଲା, କିନ୍ତୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରେମୀ ପାଇଁ ଗୋଟେ ଖୁସିର ଖବର ଆଜ୍ଞା ସ୍ୱାଗତ କରୁଛୁ। ଖୁସିର ଖବର ତ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ପ୍ରକୃତରେ ତାରିଖ କ'ଣ? 22 ତାରିଖରୁ ମୁଖ୍ୟ ପ୍ରଶାସକ ଯାହା କହିଲେ, 22 ତାରିଖରୁ ପୁରୀବାସୀଙ୍କ ପାଇଁ ପ୍ରଥମେ ପରୀକ୍ଷଣମୂଳକ ଭାବରେ ଛଡ଼ାଯିବ ପୁରୀବାସୀଙ୍କୁ, ବୋଧହୁଏ 5 ଦିନ। ଦେଖନ୍ତୁ, ଏଇ ବିଶ୍ୱ ଯେଉଁ ଅଦୃଶ୍ୟ ରୂପକ ହେଉଛି କରୋନା ମହାମାରୀକି ଦେଖିଲା, ତାକୁ କେମିତି ହେଉଛି ପ୍ରୋଟେକ୍ସନ୍ ଦେବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକର ନିବେଦନ। ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ ବହୁତ ଦିନ ହେଲା ହେଉଛନ୍ତି ଦୂରରେ ଅଛନ୍ତି, ସେଥି ନିମନ୍ତେ ଆଜି ଛସା ନିଯୋଗର ହେଉଛି ସମସ୍ତ ସେବାୟତ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଆଗ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ମିଟିଂ କରାଗଲା। ସେଥିରେ ଆମେ କେମିତି କୋଭିଡ୍ ଗାଇଡ଼ଲାଇନ୍କୁ ସମ୍ମାନ ଦେଇ କେମିତି ଶୃଙ୍ଖଳିତ ଭକ୍ତମାନଙ୍କୁ ଦର୍ଶନ କରିପାରିବା, ଭଲ ଆତିଥ୍ୟତା ଦେଇପାରିବା, କେମିତି ଉତ୍ତମ ସମନ୍ୱୟ ରହିପାରିବ ସେଥିପାଇଁ ଚେଷ୍ଟା କରାଗଲା। ସେଥି ନିମନ୍ତେ ସର୍ବପ୍ରଥମେ ସେବାୟତ ପରିବାରମାନଙ୍କୁ, ତାପରେ ପୁରୀ ସହରବାସୀଙ୍କୁ ତାକୁ ତା ସେଥିପାଇଁ ଟେଣ୍ଟାଟିଭ୍ଲି ହେଉଛି 22 ତାରିଖ ରଖାଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ପାଖକୁ ଆମର ପ୍ରସ୍ତାବ ଯିବ। ରାଜ୍ୟ ସରକାର ତାକୁ ଆମକୁ ପ୍ରସ୍ତାବକୁ ଅନୁମୋଦନ କଲା ପରେ ସର୍ବପ୍ରଥମେ ପୁରୀ ସହର ଲୋକଙ୍କୁ, ତାପରେ ହେଉଛି ଆମର ସର୍ବସାଧାରଣ, ବିଶେଷ କରି 1 ତାରିଖ। ମହାପାତ୍ର, ଗୋଟେ ପ୍ରଶ୍ନ ଉଠୁଛି, ଏଠୁ ଯେଉଁ 22 ତାରିଖରେ ପୁରୀବାସୀଙ୍କୁ ଛଡ଼ାଯିବ, ପୁରୀବାସୀ ବୋଲି ସମସ୍ତେ ଜାଣିବେ କେମିତି, ଯେଠି ବି ଜାଣିବେ କେମିତି ଏ ପୁରୀବାସୀ ବୋଲି, ଯଦି ଅଦର କେହି ଲୋକ ପଶି ଆସିବେ? ନାଇଁ, ସେଥିପାଇଁ କିଛି SOP ତିଆରି କରାଯାଉଛି, ଯାହାକି ଆଗାମୀ ଦିନରେ ଆମେ ବାରମ୍ବାର ହେଉଛି ଛସା ନେଇଯିବୁ ଏବଂ ପ୍ରଶାସନ ଭିତରେ ବସିବୁ, ଏବଂ ଆଗାମୀ ଦିନରେ ଆମେ ସମସ୍ତଙ୍କୁ କେମିତି ଦର୍ଶନ କରିବୁ। ଆଜି 5 ହଜାର କୁହାଯାଉଛି, ଯଦି ଶୃଙ୍ଖଳିତ ହୋଇପାରିବ, ବଡ଼ଦେଉଳ ତ ଚାରିପଟେ ବି କ୍ଲିୟର ହୋଇଗଲାଣି, ସେଠି ମଧ୍ୟ ବିଶ୍ରାମ ପାଇଁ ବ୍ୟବସ୍ଥା ହୋଇପାରିବ, ମନ୍ଦିର ଭିତରେ ମଧ୍ୟ ବ୍ୟବସ୍ଥା ହୋଇପାରିବ, ଆମେ ଲୋକଙ୍କୁ ଫେଜ୍ ବାଇ। ବଡ଼ କଥା ହେଉଛି ପ୍ରସ୍ଥାନ କେଉଁ ବାଟେ କରିବେ, ନା ଯେଉଁଭଳି ଭାବେ ଆଜି ଓଲେଜ୍ ଯେମିତି ପ୍ରସ୍ଥାନ କରୁଥିଲେ, ସିଂହଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ, ବାକି 3 ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ, ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ, ତା ଉପରେ ସେଇଟା ବଳବତ୍ତର ରହିବ ନା ସମୁଦାୟ 4 ଦ୍ୱାରେ ଭକ୍ତଙ୍କୁ ଛଡ଼ାଯିବ? ନା, ଶୃଙ୍ଖଳିତ କରିବା ପାଇଁ ଯାହା ଆବଶ୍ୟକତା ସେହି ଆବଶ୍ୟକତାକୁ ନଜର କରି ହୁଏତ 4 ଦ୍ୱାରେ ବି ଛଡ଼ା ଯାଇପାରେ, ସେଥିପାଇଁ ଗୋଟେ SOP ତିଆରି କରାଯିବ, ଯେଉଁଟା ଶୃଙ୍ଖଳିତ ହେବ ସେଥିପାଇଁ ଉଭୟ ପ୍ରଶାସନ ଏବଂ ଛସା ନିଯୋଗ ଭିତରେ ସହଯୋଗରେ ହେବ। କିନ୍ତୁ 3 ତାରିଖଠୁ ଯାହା ମୁଖ୍ୟ ପ୍ରଶାସକ କହିଲେ, 3 ତାରିଖଠୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ସମସ୍ତଙ୍କୁ ଛଡ଼ାଯିବ, ପୁରୀବାସୀଙ୍କୁ ତ ଛଡ଼ାଯିବ ନିଶ୍ଚିତ ଭାବରେ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ସର୍ବସାଧାରଣ 3 ତାରିଖରୁ ଆରମ୍ଭ ହେବ। 3 ତାରିଖରୁ 10 ତାରିଖ ଭିତରେ ଗୋଟେ ପରୀକ୍ଷଣମୂଳକ ଭାବରେ ପ୍ରାୟତଃ 5 ହଜାର ଲୋକଙ୍କୁ ଛଡ଼ାଯିବ, କିନ୍ତୁ ଯଦି ପରିସ୍ଥିତି ନିୟନ୍ତ୍ରଣକୁ ଆସିଲା, ଯଦି କୋଭିଡ୍ କିଛି ବାହାରିଲା ନାହିଁ, ତାହେଲେ ନର୍ମାଲ ଯେମିତି ଭକ୍ତ ଶ୍ରଦ୍ଧାଳୁ ଯାଉଥିଲେ ସେଇଟା 5 ହଜାର ହୋଇପାରେ, 10 ହଜାର ହୋଇପାରେ, 50 ହଜାର ମଧ୍ୟ ହୋଇପାରେ, ଗୋଟେ ଭିଡ଼ ନିୟନ୍ତ୍ରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ନିଶ୍ଚିନ୍ତ, ବର୍ତ୍ତମାନ ସମୟରେ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାରା ବିଶ୍ୱବାସୀ ଆବେଗ, ଆଉ ସେଥିପାଇଁ ଯେତେବେଳେ ପୁରୀ ସହର ଲୋକଙ୍କ ବାଦେ ଯେଉଁ ଓଡ଼ିଶା କ'ଣ ଭକ୍ତ ସମାଜକୁ ଯେତେବେଳେ ଆହ୍ୱାନ କରାଯିବ ଦର୍ଶନ ପାଇଁ, ସେଥିପାଇଁ ନିଶ୍ଚିନ୍ତ ଦର୍ଶନଟା ହେଉଛି 3 ତାରିଖରୁ ଦର୍ଶନ ବ୍ୟବସ୍ଥା କରାଯିବ, ଆଉ ସେଥିପାଇଁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ଏବଂ ଆମର ସେବାୟତ ମନ୍ଦିର ପ୍ରଶାସନ, ପୁରୀ ପ୍ରଶାସନ ସମସ୍ତେ ହେଉଛି କେମିତି ଶୃଙ୍ଖଳିତ ଭାବେ ହୋଇପାରିବ, କେମିତି ସେମାନେ ଆମର ଅତିଥିକୁ ଆମେ ଉତ୍ତମ ରୂପେ ହେଉଛି ଆମେ ସେବା କରିପାରିବା, ସେହିଭଳି ଭାବନାରେ କାର୍ଯ୍ୟ କରିବା, ସେଥିପାଇଁ ଆମେ ଶତପ୍ରତିଚେଷ୍ଟ। ବଡ଼ କଥା ହେଉଛି ଦିବ୍ୟାଙ୍ଗମାନଙ୍କୁ, ବୟସ୍କ ଲୋକଙ୍କୁ ତ ସିଧାସଳଖ ମନା କରାଗଲା, 65 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ରହିବେ ସେମାନଙ୍କୁ ଛଡ଼ାଯିବ ନାହିଁ, କିନ୍ତୁ ଦିବ୍ୟାଙ୍ଗମାନଙ୍କୁ କେମିତି ଛଡ଼ାଯିବ? ଏବଂ ସବୁଠୁ ବଡ଼ କଥା ହେଉଛି ମହାପ୍ରସାଦ କେମିତି ପାଇବେ? ଉତ୍ତର ଦ୍ୱାର ପଟେ ଯାଇ ମହାପ୍ରସାଦ ପାଇବେ, ନା ସିଂହଦ୍ୱାରରେ ପ୍ରବେଶ କରିକି ଆନନ୍ଦ ବଜାର ଯାଇ ମହାପ୍ରସାଦ ପାଇବେ?
ମହାପ୍ରସାଦ ସବୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହେବ, ମହାପ୍ରସାଦ ପାଇବେ, କିନ୍ତୁ କେଉଁଭଳି ଭାବେ ଶୃଙ୍ଖଳିତ କଲେ ହେବ ସେଥିପାଇଁ ଏହା ପରେ ସେବାୟତ ଏବଂ ପ୍ରଶାସନ ବସିକରି ନିର୍ଦ୍ଧାରିତ କରିବେ। ସମସ୍ତଙ୍କ ମନରେ ଗୋଟେ ଆଶା ଅଛି, ଯେହେତୁ 8 ମାସ ହେଲା ମନ୍ଦିର ବନ୍ଦ ରହିଛି, ସମସ୍ତେ ଯେତେବେଳେ ମନ୍ଦିର ଖୋଲା ହେବ ଆଜ୍ଞା, ସମସ୍ତଙ୍କର ଇଚ୍ଛା ଶ୍ରୀମନ୍ଦିର ଭିତରେ କିଛି ସମୟ ସେମାନେ କଟେଇବେ, ବାସ୍ତବିକ ସେମାନେ ବହୁ ଅଧିକ ସମୟ ଶ୍ରୀମନ୍ଦିର ଭିତରେ ରହିପାରିବେ ନା ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଦର୍ଶନ କରିକି ପଳେଇ ଆସିବେ? ଦେଖନ୍ତୁ, ଶ୍ରୀମନ୍ଦିରର ପରିସ୍ଥିତିକୁ ଦେଖିକରି ଭକ୍ତମାନେ ସହଯୋଗ କରିବା ଦରକାର। ଶ୍ରୀମନ୍ଦିର ଯଦି ଫାଙ୍କା ଥିବ, ଶ୍ରୀମନ୍ଦିର ଯଦି ଲୋକ ନଥିବେ, ତାହେଲେ ବସିଲେ କିଛି ଅସୁବିଧା ନାହିଁ। ଯଦି ସେ ମନ୍ଦିର ଯଦି ଭିଡ଼ ଥିବ, ତେଣୁକରି ଭକ୍ତ ସମାଜ ଏହାକୁ ସହଯୋଗ କରିବା ଦରକାର। ତେଣୁକରି ଭିଡ଼କୁ ଦେଖିକରି ଭକ୍ତ ସମାଜଙ୍କର ସହଯୋଗ ହିଁ ନିତ୍ୟାନ୍ତ ଆବଶ୍ୟକ। ବଡ଼ ପ୍ରଶ୍ନ ହେଉଛି, ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ ନା ଭିତର କାଠକୁ ଯାଇ ଦର୍ଶନ କରିବେ? କାରଣ ଭକ୍ତଙ୍କ ଭିଡ଼ ଆଜ୍ଞା ସଫିସିଏଣ୍ଟ ଭିଡ଼ ହେବ, ତେଣୁକରି ଆମେ ଯେଉଁ SOP ତିଆରି ହେବ ସେଥିପାଇଁ ନିଯୋଗ ଏବଂ ପ୍ରଶାସନ ଭିତରେ ଆଲୋଚନା ହେଇକିରି ଏଇଟା ଫାଇନାଲ୍ ହେବ। ଆଉ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ କହିଲେ, ତାଙ୍କ ପାଇଁ ମଧ୍ୟ ଆମେ ଚେଷ୍ଟା କରିବା, ଆଉ ବିଶେଷ କରି ଆମେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସମୟ କାଢ଼ିବା, କେମିତି ଦର୍ଶନ କରିପାରିବେ ସେଠି ମଧ୍ୟ ଚେଷ୍ଟା ରହିବ। ଶେଷ ପ୍ରଶ୍ନ ମୋର, ଏବେ ଭକ୍ତ ସମାଜକୁ କ'ଣ ଆପଣ ପରାମର୍ଶ ଦେବେ? କାରଣ ଦିନ ପାଖେଇ ଆସୁଛି, ସେଇ ଭକ୍ତ ଭଗବାନଙ୍କ ମଧ୍ୟରେ ସେ ପାଚିରିଟା ଖୁବ୍ ଅଳ୍ପ ଦିନ ବୋଧ ହୁଏ 22 ତାରିଖରେ ପଡ଼ୁଛି, ଭକ୍ତ ସମାଜକୁ କ'ଣ ଆହ୍ୱାନ ଦେବେ? କରୋନା କଟକଣା ମଧ୍ୟରେ ଆସନ୍ତୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ଭକ୍ତ ଭଗବାନଙ୍କ ଭିତରେ ହେଉଛି ମାଧ୍ୟମ ହେଲେ ସେବକ, ଆଉ ଭକ୍ତ ଆଉ ସେବକ ଭିତରେ ଗୋଟେ ପରିବାରର ସମ୍ପର୍କ, ସିଏ ଆମର ଅତିଥି, ସିଏ ଆମର ସବୁକିଛି। ଆମେ ସେଥିପାଇଁ ସେମାନଙ୍କ ପାଇଁ ଯାହା ବି ଆମର ପରିବାରର ବାପା ମାଆଙ୍କ ପାଇଁ ଯେଉଁଭଳି ଭାବେ ସେବା କରୁ, ସେଇଭଳି ବି ଭକ୍ତଙ୍କୁ ସେଇଭଳିଆ ଭାବନାରେ ଆମେ ସେବା କରିବୁ। ଏବଂ ମହାପ୍ରଭୁଙ୍କର ସମସ୍ତ ରିଚୁଆଲ୍ ଏବଂ କୋଭିଡ଼୍ ଗାଇଡ଼ଲାଇନ୍କୁ ସୁରକ୍ଷା ଦେଇ ଭକ୍ତ ସମାଜ ମହାପ୍ରଭୁଙ୍କ ପାଖରେ ନମ୍ର ପ୍ରାର୍ଥନା କରନ୍ତୁ, ଏବଂ ଭକ୍ତ ସମାଜ କେମିତି କରୋନା ମୁକ୍ତ ହେବେ ସେଥିପାଇଁ ଏସବୁକୁ ନିବେଦନ କରୁଛି। ଜୟ ନିଶ୍ଚିତ ଭାବରେ ଚିନ୍ମୟୀ, ଆପଣ ଯାହା ଶୁଣୁଥିଲେ ନିଶ୍ଚିତ ଭାବରେ ତ ଗୋଟେ ଖୁସିର ଖବର, ଜଗନ୍ନାଥ ପ୍ରେମୀଙ୍କ ପାଇଁ 4.5 କୋଟି ଓଡ଼ିଆଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର। କିନ୍ତୁ ପ୍ରଥମେ 22 ତାରିଖରୁ ଯେଉଁ ଶ୍ରୀମନ୍ଦିର ଖୋଲା ରହିବ, ପୁରୀବାସୀଙ୍କ ସହିତ ପାଇଁ ଖୋଲା ରହିବ, ପୁରୀବାସୀ ସେବାୟତ ପରିବାର 5 ଦିନ। ଯାହା କଥା କୁହାଯାଉଛି ଯେ ବାସ୍ତବିକ ଯେତେବେଳେ ଭକ୍ତମାନେ, ଯେହେତୁ ମନ୍ଦିର ଖୋଲି ନଥିଲା, ଏତେ ଦିନ ପରେ ମନ୍ଦିର ଖୋଲୁଛି, ହୁଏତ ମନ୍ଦିରରେ ଭିଡ଼ ଜମିପାରେ, ଏଥିପାଇଁ ଆଗରୁ କିଛି କୌଣସି ବୁକିଂ ବ୍ୟବସ୍ଥା ରହିବ ନା ବାସ୍ତବିକ ଭାବରେ ଯେତେ ସଂଖ୍ୟକ ଦର୍ଶକମାନେ ଆସିବେ ସେତେ ସଂଖ୍ୟକ ଦର୍ଶନ କରିପାରିବେ, ଏଭଳି କିଛି ବ୍ୟବସ୍ଥା କରାଯିବ? ଦେଖନ୍ତୁ, ଯେହେତୁ ଭକ୍ତଙ୍କ ଭିଡ଼ ତ ପ୍ରବଳ ମାତ୍ରାରେ ହେବ, କାରଣ ଆଜି ମଧ୍ୟ ଗଣମାଧ୍ୟମରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ ଶୁଣିସାରିଲେଣି 22 ତାରିଖଠୁ ପୁରୀବାସୀଙ୍କ ପାଇଁ ଖୋଲିବ ଏବଂ 3 ତାରିଖଠୁ ସର୍ବସାଧାରଣଙ୍କ ଦର୍ଶନ ଖୋଲା ଜାରି ରହିବ। ତ ଏଇ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଭକ୍ତଙ୍କ ପାଇଁ ଭିଡ଼ ତ ନିଶ୍ଚିତ ଭାବରେ ଜମିବ 3 ତାରିଖ ପରଠୁ, ସ୍ଥିତି ନିୟନ୍ତ୍ରଣ ସବୁଠୁ ଗୋଟେ ବଡ଼ କଥା। ସେବାୟତମାନେ, ପୋଲିସ ପ୍ରଶାସନ, ଭକ୍ତ, ଏ 3 ଜଣ କିଭଳି ଭାବରେ ପରସ୍ପର ସହିତ ସମନ୍ୱୟ ରକ୍ଷା କରିବେ ଯାହାଫଳରେ ଭକ୍ତମାନେ ଆସିବେ ଦୂରଦୂରାନ୍ତରୁ? କାରଣ ଏ ମହାପ୍ରଭୁଙ୍କ କଥା, ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଟିକେ ଦେଖିନାହାନ୍ତି 8 ମାସ ହେଲା, ଆଜି ଶୁଣିଲେ 3 ତାରିଖରେ ଖୋଲା ହେବ ମନ୍ଦିର, ଧାଇଁ ଆସିବେ ଭକ୍ତ। କିଭଳି ଭାବେ ସେବାୟତ, ପୋଲିସ ଆଉ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଗୋଟେ ବଡ଼ ସମନ୍ୱୟ ରହିବ ଯାହାଫଳରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ? ଜୟ ଜଗନ୍ନାଥ। ମୋ ନାଁ ଗୌରୀ ଶଙ୍କର ସିଂହାରୀ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହାରୀ ସେବକ। ଆଜି ଛତିଶା ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନର ଏକ ବୈଠକ ଥିଲା, ଆଜି ବାର ବାର 20 ଅତି ଶୁଭ ଦିନ ବୋଲି ଆମକୁ ଲାଗୁଥିଲା, ଏବଂ ଆଜିର ଚିନ୍ତାଧାରା ବି ବହୁତ ଶୁଭ ଚିନ୍ତକ ହୋଇଥିଲା। ଆମେ ଆଜି ଆଶା କରିଲୁ ଏଇ ମିଟିଂରେ ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଭକ୍ତ ଯେଉଁ ଆଶା ରଖିଛନ୍ତି ଯେ ଭକ୍ତ ଆଉ ଭଗବାନ ଭିତରେ ବାଡ଼ ପଡ଼ିଥିଲା, ସେଇ ବାଡ଼ 22-25 ତାରିଖ ଭିତରେ ଖୋଲିଯାଉଛି, ଭକ୍ତମାନେ ଦର୍ଶନ କରିପାରିବେ। ଏବଂ ପ୍ରପର୍ ଗାଇଡ଼ କେମିତି କରାଯିବ ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ, ପୁରୀ SP ନିଶ୍ଚିତ ସିଏ ତାଙ୍କର ଠିକ୍ ଭାବେ ଦାୟିତ୍ୱ ତୁଲେ ବୋଲି ଆଜି ମିଟିଂ କରିଛନ୍ତି। ସତୀଶା ନିଯୋଗ ମଧ୍ୟ ତାକୁ ଗ୍ରହଣ କରିସାରିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଜୀବନ ଆଉ ଜୀବିକା ପାଇଁ ପୁରୀ ଜିଲ୍ଲାବାସୀ ବର୍ତ୍ତମାନ ଯେଉଁ ଚିନ୍ତାରେ ଥିଲେ, ତାହା ଆଜି ଆମେ ସମସ୍ତଙ୍କୁ ଏକ ହସର ନିଶ୍ଚିତ ଭାବରେ ଗୋଟେ ଖୁସିର ବିଷୟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେବାୟତମାନଙ୍କ ପେଟ ପାଟଣା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ସେବାୟତ ହିସାବରେ ନିଜେ ବ୍ୟକ୍ତିଗତ ଭାବରେ କେତେ ଖୁସି? କାରଣ ଆପଣ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଜଣେ ପାଳିଆ ସେବାୟତ, କିନ୍ତୁ ଅନ୍ୟ ସେବାୟତମାନେ ରହିଛନ୍ତି, ସମସ୍ତ ସେବାୟତ ନିଜକୁ କେତେ ଖୁସି ଆଜିର ଡିସିସନରେ? ଆଜିର ଡିସିସନରେ ସମସ୍ତେ ସେବାୟତ ଖୁସି ଥିଲେ ବୋଲି ମୁଁ ଅନୁଭବ କରିଥିଲି, କାହିଁକି ନା ମୁଁ ସେଇ ମିଟିଂରେ ନିଜେ ଉପସ୍ଥିତ ଥିଲି। ତେଣୁକରି ଆଜିର ମିଟିଂ ସେବାୟତମାନଙ୍କ ପାଇଁ ଯେତିକି ଭଲ ହୋଇଛି ଏବଂ ଭକ୍ତମାନଙ୍କ ପାଇଁ ବି ସେତିକି ଭଲ ହୋଇଛି। ନିଶ୍ଚିତ ଚିନ୍ମୟୀ, ଯାହା ଶୁଣୁଥିଲେ ପ୍ରତିକ୍ରିୟା ବରିଷ୍ଠ ସିଂହାରୀ ସେବାୟତଙ୍କର, ନିଶ୍ଚିତ ପାଇଁ ସେବାୟତ ସମାଜ ପାଇଁ ଗୋଟେ ଖୁସିର ଖବର, 4.5 କୋଟି ଓଡ଼ିଆଙ୍କ ପାଇଁ ଗୋଟେ ଖୁସିର ଖବର, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଖୁସିର ଖବର। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ଶ୍ରୀମନ୍ଦିର ଖୋଲିବାକୁ ନେଇକି ଯେଉଁ ବାଦ ବିବାଦ ଲାଗି ରହିଥିଲା, ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଯେଉଁ ବାଦ ବିବାଦ ଲାଗି ରହିଥିଲା, ସେ ବାଦ ବିବାଦ ଉପରେ ଆଜି ଦୀର୍ଘ
2 ଘଣ୍ଟାରୁ ଅଧିକ ହେବ ମାନସ ମନ୍ଥନର ବୈଠକ ଚାଲିଥିଲା। ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ବୈଠକରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଦର୍ଶନ କରାଯିବ ସେ ଦର୍ଶନ ବ୍ୟବସ୍ଥା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସବୁଠୁ ବଡ଼ କଥା ହେଉଛି ଯାହା ନିଷ୍ପତ୍ତି ହେଉଛି 22 ତାରିଖରୁ ପୁରୀବାସୀଙ୍କ ପାଇଁ ଦର୍ଶନ ଖୋଲା ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଜାନୁଆରୀ ମାସ 1 ତାରିଖ ଏବଂ 2 ତାରିଖ ଦିନ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି, ସେହି ଜାନୁଆରୀ ମାସ 1 ତାରିଖ 2 ତାରିଖ ଶ୍ରୀମନ୍ଦିରକୁ ଲକ୍ଡାଉନ୍ ରଖାଯିବ। କିନ୍ତୁ 3 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଜାରି ରହିବ, ଯାହାକି 4.5 କୋଟି ଓଡ଼ିଆଙ୍କ ପାଇଁ ଗୋଟେ ଖୁସିର ଖବର ଚିହ୍ନ ଭାଇ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ପ୍ରପର କରୋନା ଗାଇଡ୍ଲାଇନ୍ ମାନିକି ଆସିବେ। ମୁହଁରେ ମାସ୍କ ପିନ୍ଧିବା ତ କମ୍ପଲସରି ବୋଲି ମୁଖ୍ୟ ପ୍ରଶାସକ ସିଧାସଳଖ କହିଛନ୍ତି। ତ ନିହାତି ଭାବରେ ଇଏ ଗୋଟେ ଖୁସିର ଖବର ଜଗନ୍ନାଥ ପ୍ରେମୀଙ୍କ ପାଇଁ। ଦୀର୍ଘ ଦିନ ଅପେକ୍ଷାରେ ଆଜି ଗୋଟେ ଅନ୍ତ ଘଟିଲା। ଦୀର୍ଘ ଦିନ ପରେ ବାଦ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ 3 ତାରିଖଠୁ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ଚିନ୍ମୟୀ, ବିବାଦର ବା ଅପେକ୍ଷାର ଗୋଟିଏ ଅନ୍ତ ଘଟିଛି। ଯେଉଁଭଳି ବାଦ ବିବାଦ ଲାଗି ରହିଥିଲା ଶ୍ରୀମନ୍ଦିର ଖୋଲିବା ନେଇ, ଏବଂ ସେବାୟତ ମହଲରେ ବ୍ୟବସାୟୀ ସଂଘ ଯେଉଁମାନେ ରହିଛନ୍ତି ସେମାନେ ଏବଂ ସାଧାରଣ ସଂଘମାନେ ଗୁଡ଼ିକ ମଧ୍ୟ ଅନେକ ସମୟରେ ମନ୍ଦିର ସାମ୍ନାରେ ପ୍ରତିବାଦ ଜଣାଇଥିଲେ କିଭଳି ଶ୍ରୀମନ୍ଦିରକୁ ଖୋଲାଯାଉ। କିନ୍ତୁ ଆଜି ତାର କୋଟି ନା କୋଟି ପୂର୍ଣ୍ଣଚ୍ଛେଦ ପଡ଼ିଛି, ମନ୍ଦିର ଖୋଲାଯିବ ଏବଂ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ପାଇଁ ଅନୁମତି ମିଳିବ। କିନ୍ତୁ ଆଲୋକ, ଏଠି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେତେବେଳେ ବର୍ତ୍ତମାନ ଏତେ ଦିନର ଅପେକ୍ଷା ପରେ ପୁରୀ ବା ଶ୍ରୀମନ୍ଦିର ପୁଣି ଥରେ ଖୋଲୁଛି, ଭକ୍ତମାନଙ୍କର ସୁଅ ଛୁଟିବ, ଭକ୍ତମାନଙ୍କ ଭିଡ଼ ଜମିବ, ତାକୁ କିଭଳି କଣ୍ଟ୍ରୋଲ କରାଯିବ, କିଭଳି ଗାଇଡ୍ଲାଇନ୍ ବା କୋଭିଡ୍ ଗାଇଡ୍ଲାଇନ୍ ଭିତରେ କିଭଳି ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ଏ ସବୁ ଉପରେ ନଜର ରଖିବା ପାଇଁ ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ ପୁରୀରୁ ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯିଏ ରହିଥିଲେ ଛତିଶା ନିଯୋଗର ମହାସୁଆର, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ବାସ୍ତବିକ ଭାବରେ କିଭଳି ବର୍ତ୍ତମାନ ଶ୍ରୀମନ୍ଦିର ଖୋଲାଯିବ ତ ସତ କଥା, କିନ୍ତୁ ଏହାକୁ କିଭଳି କଣ୍ଟ୍ରୋଲ କରାଯିବ, କ'ଣ କେଉଁ ଗାଇଡ୍ଲାଇନ୍ ଅନୁସାରେ ମନ୍ଦିର ଖୋଲାଯିବ, ଏସବୁ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। କିନ୍ତୁ ଆଜି ଯାହା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଶ୍ରୀମନ୍ଦିର ଖୋଲିବ ଏବଂ ଏନେଇ ମଧ୍ୟ 2 ଦିନ ଭିତରେ ସରକାରଙ୍କୁ ସୁପାରିଶ କରାଯିବ, ଅନୁମତି ମିଳିବା ପରେ 22 ତାରିଖଠୁ ମନ୍ଦିର ଖୋଲାଯିବ। କିନ୍ତୁ ପ୍ରଥମେ 4 ଦିନ 5 ଦିନ ପାଇଁ ପୁରୀବାସୀଙ୍କୁ ହିଁ କେବଳ ଦର୍ଶନ ପାଇଁ ଅନୁମତି ମିଳିବ, ତାପରେ 1ରୁ 2 ତାରିଖ ଯେହେତୁ ପ୍ରବଳ ଭିଡ଼ ଜମିବ ସେଥିପାଇଁ ମନ୍ଦିରକୁ ବନ୍ଦ ରଖାଯିବ, 3 ତାରିଖ ପାଖରୁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲାଯିବ ଏବଂ ସମସ୍ତେ ଭଗବାନଙ୍କୁ ଦର୍ଶନ କରିପାରିବେ। ଏବଂ 65 ବର୍ଷ ବୟସରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ମନ୍ଦିରକୁ ଯିବା ପାଇଁ ବାରଣ କରାଯାଉଛି। ଏବଂ ୟାରି ଭିତରେ ମଧ୍ୟ ଦେଖାଯାଉଛି ଯେହେତୁ ଭକ୍ତମାନଙ୍କର କେଉଁଠି ନା କେଉଁଠି ଯେତେବେଳେ ଭିଡ଼ ଜମିବ ସେତେବେଳେ କିଭଳି ପ୍ରଶାସନ, ଯେ ପୁରୀ ଜିଲ୍ଲା ପ୍ରଶାସନ କିଭଳି ଏହାକୁ ନିୟନ୍ତ୍ରଣକୁ ଆଣିବ, ପୋଲିସ ପ୍ରଶାସନ ସେବାୟତ ସମସ୍ତେ କିଭଳି କଣ୍ଟ୍ରୋଲର ସହିତ ଭକ୍ତ ଏବଂ ଭଗବାନଙ୍କର ମିଳନ କରିବେ, ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ସବୁଠୁ ଖୁସି ଖବର, ପୁରୀବାସୀଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଯେ ପାଖାପାଖି ବର୍ଷେ ହୋଇଗଲାଣି ସମସ୍ତେ ଜଗନ୍ନାଥ ବା ମହାପ୍ରଭୁଙ୍କୁ ଦେଖିନାହାନ୍ତି, କେଉଁଠି ନା କେଉଁଠି ମନରେ ଅନେକ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, ଭଗବାନଙ୍କୁ ଭକ୍ତଟିଏ ଦର୍ଶନ କରିପାରୁନାହିଁ, ଯେଉଁଥିପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା ଅନେକ କ୍ଷେତ୍ରରେ ବା ଅନେକ ସ୍ତରରୁ ଯେ ମନ୍ଦିର ଖୋଲାଯାଉ। ଏବଂ ଆଜି ତାର ଅନ୍ତ ଘଟିଛି, ମନ୍ଦିର ଖୋଲାଯିବା ନେଇ ଛତିଶା ନିଯୋଗ ବୈଠକରେ ଆଜି ନିଷ୍ପତ୍ତି ହୋଇଛି। ତେବେ ଆଜି ନିଷ୍ପତ୍ତିରେ କୁହାଯାଉଛି ଯେ 2 ଦିନ ଭିତରେ ସରକାରଙ୍କୁ ସୁପାରିଶ କରାଯିବ, ଅନୁମତି ପରେ ହିଁ ସର୍ବସାଧାରଣ ବା ଭକ୍ତମାନଙ୍କୁ ମନ୍ଦିରକୁ ଛଡ଼ାଯିବ, ସେମାନେ ଦର୍ଶନ କରିପାରିବେ। ଏବଂ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଯେଉଁମାନେ ରହିଛନ୍ତି ଦିବ୍ୟାଙ୍ଗ ସେମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଏବଂ କିଭଳି ଭାବରେ ଭକ୍ତମାନେ ମନ୍ଦିର ଆସିକି ଦର୍ଶନ କରିବେ ତା ପାଇଁ ଗୋଟେ SOP ମଧ୍ୟ ଜାରି କରାଯିବ। କୋଭିଡ୍ ଗାଇଡ୍ଲାଇନ୍ର ଯାହା ରହିଛି ସେ ଗାଇଡ୍ଲାଇନ୍ ଭିତରେ ସମସ୍ତ ଭକ୍ତ ଭଗବାନଙ୍କୁ ଦର୍ଶନ କରିବେ, ଏଥିପାଇଁ ଏକ SOP ଜାରି ହେବ। ସେହି SOP ମାଧ୍ୟମରେ ଯେଉଁ ଭକ୍ତମାନେ ଆସିବେ ଭଗବାନଙ୍କୁ ଦର୍ଶନ କରିବେ। ତେବେ ବର୍ତ୍ତମାନ ସୁଦ୍ଧା କ'ଣ SOP ଆସିବ ଇଏ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ରହିଛି ଯେ କିଭଳି ଏହାକୁ ନିୟନ୍ତ୍ରଣ କରାଯିବ। ଏତେ ସଂଖ୍ୟକ ଭକ୍ତ, ଯେହେତୁ ଜଗନ୍ନାଥ ଧାମ ପୁରୀ କଥା କହିଲେ ବିଶ୍ୱରେ ମଧ୍ୟ ପ୍ରସିଦ୍ଧ, ସମସ୍ତେ ବିଶ୍ୱର ବିଭିନ୍ନ ସ୍ଥାନରୁ ଅନେକ ଲୋକ ଅନେକ ଭକ୍ତ ଆସିଥାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେବେ କିଭଳି ଭାବରେ ଇଏ ଯେଉଁ ଭିଡ଼କୁ କଣ୍ଟ୍ରୋଲ କରାଯିବ ସିଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ। ତେବେ ଖୋଲିବ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଖୋଲିବା ନେଇ 2 ଦିନ ଭିତରେ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ଛତିଶା ନିଯୋଗ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମେ 4ରୁ 5 ଦିନ ପୁରୀ ଲୋକଙ୍କୁ ଅନୁମତି ମିଳିବ ଦର୍ଶନ ପାଇଁ, ତାପରେ ଦର୍ଶନ ଆରମ୍ଭ ପରେ ବି କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ କଟକଣା ରହିବ। January 1ରୁ 2 ତାରିଖ ଭିଡ଼ ଦୃଷ୍ଟିରୁ ଶ୍ରୀମନ୍ଦିର ବନ୍ଦ ରହିବ, 3 ତାରିଖରୁ ସାଧାରଣ ଦର୍ଶନ ଆରମ୍ଭ ହେବ। ତେବେ କୋଭିଡ୍ କଟକଣା ଯୋଗୁଁ ବନ୍ଦ ରହିଥିଲା ଶ୍ରୀମନ୍ଦିର, କରୋନା କଟକଣା କୋହଳ ହୋଇଥିବା ବେଳେ ଶ୍ରୀମନ୍ଦିର ଖୋଲିବା ନେଇ ଚାରିଆଡ଼ୁ ଦାବି ହୋଇଥିଲା।
ତେବେ ଆଜି ଛତିଶା ନିଯୋଗ ବୈଠକରେ କ'ଣ ନିଷ୍ପତ୍ତି ହୋଇଛି ଏବଂ କେଉଁ ସମ୍ପର୍କରେ ଆଲୋଚନା ହୋଇଥିଲା, ମୁଖ୍ୟ ପ୍ରଶାସକ କ'ଣ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ନଜର ପକାଇବା। ଆଜି ଛତିଶା ନିଯୋଗର ମିଟିଂ ପରେ ଆମେ ଯାହା ମୁଖ୍ୟ ରୂପରେ କିଛି ପ୍ରସ୍ତାବ ସମସ୍ତଙ୍କର ଡିସ୍କସନ୍ ପରେ ଗ୍ରହଣ କରାହେଇଛି ସେ ଭିତରେ ହେଲା, ପ୍ରଥମେ ଆମେ ସରକାରଙ୍କୁ ସୁପାରିଶ କରିବୁ କି ଶ୍ରୀମନ୍ଦିରକୁ ଖୋଲିବା ପାଇଁ, ଦର୍ଶନାର୍ଥୀମାନଙ୍କ ପାଇଁ, ଭକ୍ତମାନଙ୍କୁ ଖୋଲିବା ପାଇଁ। ଏଇ ସୁପାରିଶ ଆମେ ଦୁଇ ତିନି ଦିନ ଭିତରେ ତିଆରି କରିକି ପଠାଇବୁ। ତାପରେ ସରକାରଙ୍କର ନିଷ୍ପତ୍ତି ଆସିଲା ପରେ ଆମେ ପ୍ରାୟ ପାଞ୍ଚ ଛଅ ଦିନ ତାପରେ ଆମକୁ ଲାଗିବ ଦର୍ଶନ ଆରମ୍ଭ କରିବା ପାଇଁ। ଆମର ଆଶା ଅଛି ପଚିଶ ଛବିଶ ସତାଇଶ ଅଠାଇଶ ଭିତରେ କେବେ ବି ସେ ତାରିଖକୁ ଆମେ ନିର୍ଦ୍ଧାରଣ କରିକି ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ମାଧ୍ୟମରେ ସେ ତାରିଖକୁ ଜଣାଇବୁ। ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଆସିଲା ପରେ ଦର୍ଶନ ଆରମ୍ଭ ହେଲା ପରେ ଆପଣମାନେ ଜାଣିଛନ୍ତି ଆଜି ବି ଯଦି ଆମେ ଦେଖିବା କରୋନା ଭୂତାଣୁ ରୋଗର ସଂକ୍ରମଣ ହେଇକରି ଅଛି, ସେ ଭୟ ସମସ୍ତଙ୍କର ଏବେ ବି ଅଛି। ସେ ପାଇଁ କିଛି କଟକଣା ନିଶ୍ଚୟ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତେବେ ଆପଣ ଶୁଣୁଥିଲେ ଯେ ମୁଖ୍ୟ ପ୍ରଶାସକ ଯାହା ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବାସ୍ତବିକ ଭାବରେ ସେମାନେ ଚେଷ୍ଟା କରିବେ ପାଖାପାଖି ଯେ କଥା କୁହାହଉଛି 22 ତାରିଖ ପରଠୁ କିଭଳି ମନ୍ଦିର ଖୋଲାଯିବ ଏବଂ ଏନେଇ ସରକାରଙ୍କୁ ସୁପାରିଶ କରିବେ, ସରକାରଙ୍କ ଅନୁମତି ପରେ ମନ୍ଦିର ଖୋଲାଯିବ ଏବଂ କିଭଳି ଭାବରେ ଗୋଟେ କଣ୍ଟ୍ରୋଲ ଭିତରେ ସମସ୍ତେ ଭକ୍ତମାନେ ଆସି ଭଗବାନଙ୍କୁ ଦର୍ଶନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ ସମୟ ହୋଇଛି ବର୍ତ୍ତମାନର ବିଗ୍ ବ୍ରେକିଂକୁ ଏଠି ରଖୁଛୁ, ନମସ୍କାର।